ପିଲାମାନେ ଆଜି ଆମେ ଶାରୀରିକ ଶିକ୍ଷା ବିଷୟରେ କିଛି ଅଧ୍ୟୟନ କରିବା। ପ୍ରଥମେ ଜାଣିବା ଶାରୀରିକ ଶିକ୍ଷା କ'ଣ, ଏହା ଆମ ପାଇଁ କାହିଁକି ଆବଶ୍ୟକତା ରହିଛି। ଶାରୀରିକ ଶିକ୍ଷା କହିଲେ ଆମର ଶାରୀରିକ ତଥା ମାନସିକ ସନ୍ତୁଳନ ରଖିବା ପାଇଁ, ଶରୀର ସୁସ୍ଥ ରଖିବା ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି ତାକୁ ଶାରୀରିକ ଶିକ୍ଷା କୁହାଯାଏ। ଏହି ଶାରୀରିକ ଶିକ୍ଷାରେ ଆମେ ଯୋଗ କରିବା, ସାଇକେଲ ଚଲେଇବା, ଖେଳକୁଦ କରିବା, ମର୍ଣ୍ଣିଂ ୱାକ୍ କରିବା, ଏସବୁ ଶାରୀରିକ ଶିକ୍ଷାରେ ଅନ୍ତର୍ଭୁକ୍ତ ରହୁଛି। ଏହି ଶାରୀରିକ ଶିକ୍ଷା ଆମେ ଅଧ୍ୟୟନ କରିବା ଫଳରେ କ'ଣ ହୁଏ, ନିତିଦିନ ଜୀବନରେ ଆମର ପରିବର୍ତ୍ତନ ଆସେ, ଆମର ଶରୀର ଆକ୍ଟିଭ୍ ରୁହେ, କାମ କରିବା ପାଇଁ ଆଗ୍ରହ ସୃଷ୍ଟି ହୁଏ, ମାନସିକ ସ୍ତରରେ ମଧ୍ୟ ଆମେ ଷ୍ଟ୍ରଙ୍ଗ ଶକ୍ତିଶାଳୀ ହେଇଯାଉ, କିଛି ଗୋଟେ କରିବାର ଇଚ୍ଛା ପ୍ରକାଶ ହୁଏ, ଆମର ସ୍ମରଣ ଶକ୍ତି ବଢ଼େ। ଏସବୁ ଆମର ଶାରୀରିକ ଶିକ୍ଷା ଅନ୍ତର୍ଭୁକ୍ତରେ ରହିଛି ବା ଶାରୀରିକ ଶିକ୍ଷା ଅଧ୍ୟୟନ କଲେ ଆମେ ଏଗୁଡ଼ା ସବୁ ଜାଣିବାକୁ ପାଇବା। ତେବେ ଶାରୀରିକ ଶିକ୍ଷା କହିଲେ ଆମର କେବଳ ଶରୀରର ସୁସ୍ଥ ରହିବା ନିହାତି ଜରୁରୀ ତା ନୁହେଁ, ଆମର ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିବା ଜରୁରୀ। ତେଣୁ ଏହି ଶାରୀରିକ ଶିକ୍ଷାରେ ଆମର କ'ଣ ହୁଏ ନା ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। କେବଳ ସେତିକି ନୁହେଁ, ଆମର ହାର୍ଟ ପ୍ରୋବ୍ଲେମ୍ ହେଉ, କିଡନୀ ପ୍ରୋବ୍ଲେମ୍ ହେଉ, ଲିଭର ପ୍ରୋବ୍ଲେମ୍ ହେଉ ବା ଆଣ୍ଠୁଗଣ୍ଠି ରୋଗ ହେଉ, ସେସବୁ ଆମର ଏକ୍ସରସାଇଜ କରିବା ଫଳରେ ସେସବୁ ଆମକୁ ଶୀଘ୍ର ଆଟାକ୍ କରେ ନାହିଁ। ବହୁତ ଡେରି ହୁଏ, ବେଳେବେଳେ କରେ ବି ନାହିଁ ମଧ୍ୟ। ତେଣୁ ସେଥିପାଇଁ ଆମର ଡେଲି ଏକ୍ସରସାଇଜ କରିବା ନିହାତି ଜରୁରୀ, ମର୍ଣ୍ଣିଂ ୱାକ୍ କରିବା ନିହାତି ଜରୁରୀ। ଏବଂ କେବଳ ଯେ ଆମେ ଶାରୀରିକ ପରିଶ୍ରମ କଲେ ହେବ ତା ନୁହେଁ, ସେଥିପାଇଁ ଆମର ସନ୍ତୁଳିତ ଖାଦ୍ୟର ମଧ୍ୟ ଆବଶ୍ୟକତା ଅଛି। ଖାଦ୍ୟର ଆବଶ୍ୟକତା କହିଲେ ଆଜିକା ଡେଟ୍ରେ ଆମେ କ'ଣ କରୁଛୁ, କେବଳ ଜଙ୍କ ଫୁଡ୍ ହିଁ ଖାଉଛେ, ଯେଉଁଟା ଆମେ ଫାଷ୍ଟ ଫୁଡ୍ ଖାଉଛେ, ଚାଉମିନ ହେଉ, ଚିକେନ ପକୋଡ଼ା ହେଉ ବା ବର୍ଗର ହେଉ, ପିଜା ହେଉ, ଯାହା ବି ହେଉ। ତେଣୁ ଆମେ ବଜାର ଖାଦ୍ୟକୁ ଅଧିକା ପ୍ରାୟୋରିଟି ଦେଉଛେ। ତେଣୁ ଆମେ ସେ ଖାଦ୍ୟକୁ ଟିକେ କମେଇଦେବା, ସବୁଜ ଖାଦ୍ୟ ଖାଇବା। ସବୁଜ ଖାଦ୍ୟ କହିଲେ ଆମର ଶାଗ, ପନିପରିବା ଏସବୁ ଖାଇବା ଦ୍ୱାରା କ'ଣ ହୁଏ, ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। ଆଜିକା ଡେଟ୍ରେ ଯେଉଁ କରୋନା ଭଳି ଗୋଟେ ମହାମାରୀ ଆସିଛି, ତାକୁ ପ୍ରତିହତ କରିବା ପାଇଁ ଆମର ଇମ୍ୟୁନିଟି ପାୱାରର ବହୁତ ଆବଶ୍ୟକତା ଅଛି, ଯେଉଁଟା ଆମେ ରୋଗ ପ୍ରତିରୋଧକ ଶକ୍ତି ବୋଲି କହୁ। ସେଇଟା କେବଳ ଶାରୀରିକ ପରିଶ୍ରମ ବା ଏକ୍ସରସାଇଜ କଲେ ହେବ ତା ନୁହେଁ। ତେବେ ଆମେ ଦେଖୁ ସାଧାରଣତଃ ପିଲାମାନେ କ'ଣ କରନ୍ତି ନା ସ୍କୁଲରୁ ଆସନ୍ତି, ବ୍ୟାଗ୍ ଘରେ ପକାଇ ଦିଅନ୍ତି, ପକାଇକି ମୋବାଇଲରେ ଖେଳନ୍ତି, ନହେଲେ ଇଣ୍ଟରନେଟ୍ରେ ଖେଳନ୍ତି, ନହେଲେ ଟିଭି ଦେଖନ୍ତି। ଏସବୁ କରିବା ଦ୍ୱାରା କ'ଣ ହୁଏ ନା ଆମ ଶରୀର ଆକ୍ଟିଭ୍ ରୁହେନି, କିଛି ଗୋଟେ କାମ କରିବା ପାଇଁ ଇଚ୍ଛା ପ୍ରକାଶ ହୁଏନି, ମାନ୍ଦା ଲାଗେ, ଆମେ ଆକ୍ଟିଭ୍ ହେଇପାରୁନା। ତେଣୁ ଆମେ ପିଲାବେଳେ କ'ଣ କରୁ ନା ସ୍କୁଲରୁ ଆସୁ, ବ୍ୟାଗ୍ ପକାଇ ଦିଏ, ସାଙ୍ଗସାଥିଙ୍କ ମେଳରେ ଖେଳକୁଦ କରୁ। କିନ୍ତୁ ଯେଉଁଗୁଡ଼ାକ ଏବେ ପିଲାମାନେ ଶାରୀରିକ ପରିଶ୍ରମ ହେଉନି, ଖେଳୁଛନ୍ତି, କିନ୍ତୁ କେଉଁଥିରେ ଖେଳୁଛନ୍ତି ନା ମୋବାଇଲରେ ପବ୍ଜି ଖେଳୁଛନ୍ତି, ଆଉ ଗୋଟେ କ'ଣ ଖେଳ ଅଛି ସେ ସବୁ ମୋବାଇଲ ଇଣ୍ଟରନେଟ୍ର ଖେଳ ସେମାନେ ଖେଳୁଛନ୍ତି। କେବଳ ସେମାନଙ୍କର ବ୍ରେନ୍ଟା କାମ କରୁଛି, ପିଲାମାନଙ୍କର କେବଳ ମେଣ୍ଟାଲି ସେମାନେ ଷ୍ଟ୍ରଙ୍ଗ ହେଇପାରୁଛନ୍ତି, କିନ୍ତୁ ଶାରୀରିକ ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି। ସେଥିପାଇଁ ଆମର ଶାରୀରିକ ଶିକ୍ଷାର ନିହାତି ଆବଶ୍ୟକତା ରହିଛି, ଶାରୀରିକ ପରିଶ୍ରମର ଆବଶ୍ୟକତା ରହିଛି, ଖେଳକୁଦର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ପିଲାମାନେ ଆଜି ତ ସମୟ ହେଇଯାଇଛି, ଆମେ ଏତିକିରେ ରହିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ତେବେ ଆମେ କରୋନାକୁ ମୁକାବିଲା କରିବା ପାଇଁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ